ଆରେ ଅନୁ, ଏମିତି ଏଠି ଏକୁଟିଆ ବସିଛୁ ଯେ କ'ଣ ଭାବୁଛୁ ବସିକି? ଆରେ ନାଇଁ, ଏମିତି ଟିକେ ବସି ଆମ ଗାଁ କଥା ଭାବୁଥିଲି। କହିଲୁ ଆମେ କେତେ ମଜା କରୁଥିଲେ ଗାଁରେ। ହଁ ରେ, ବହୁତ ମଜା ଲାଗୁଥିଲା। ସତରେ ଘରୁ ବାହାରେ ଯେତେ ଆରାମରେ ରହିଲେ ବି ଗାଁର ସେ ମାଟି ଘରର ମଜା କିନ୍ତୁ ଅଲଗା। ରେଖା, ତୋର ମନେ ଅଛି ପିଲାବେଳେ ଆମେ କେମିତି ସାଙ୍ଗ ହୋଇ ସ୍କୁଲ ଯାଉଥିଲେ ଆଉ ସ୍କୁଲରୁ ଫେରିବା ଟାଇମ୍ରେ ବିଲରେ ବ୍ୟାଗ୍ ରଖିଦେଇ କ୍ରିକେଟ ମ୍ୟାଚ୍ ଦେଖୁଥିଲେ? ହଁ, ଆଉ ଘରକୁ ଫେରି ଖାଇଦେଇ ପୁଣି ଡିଆଁ ମାରୁଥିଲୁ ଖେଳିବା ପାଇଁ। ବୋହୁଚୋରି, ଲୁଚକାଳି, ରୁମାଲ ଚୋରି ଏମିତି କେତେ ଖେଳ ଖେଳୁଥିଲେ ସମସ୍ତେ। ହଁ, ଆଉ ଶାମ୍ବ ଦଶମୀରେ ଘରେ ଘରେ ବୁଲି ଖାଇବା, ହୋଲିରେ ଗାଁରେ ବୁଲି ସମସ୍ତଙ୍କୁ ରଙ୍ଗ ଲଗାଇବା କେତେ ମଜା ଲାଗୁଥିଲା କହିଲୁ। ତୋର ମନେ ଅଛି ରଜରେ ଆମେ କେମିତି ପୋଡ଼ପିଠା ଆଉ ରଜପାନ ଖାଇଦେଇ ଗାଁରେ ବୁଲି ଦୋଳି ଖେଳୁଥିଲେ? ଆଉ କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ପୂଜା ସାରି କେମିତି ପୋଖରୀରେ ଯାଇ ଗେଣ୍ଡା ଖୋଜୁଥିଲେ ଆଉ ଛାତ ଉପରେ ସମସ୍ତେ ମିଶି ନାଚ ଗୀତ କରିବା ସତରେ ଭାରି ମଜା ଲାଗୁଥିଲା। ପାଠ ପଢ଼ା ପରେ ରୋଜଗାର କରିବା ଆଶାରେ ଆମେ ସିନା ଘରୁ ବାହାରକୁ ଚାଲି ଆସିଲେ, ହେଲେ ଆଜି ବି ବାପା ବୋଉ ଆମ ଗାଁ କଥା ଭାରି ମନେ ପଡ଼ୁଛି। ହଁ ରେ, 2-3 ମାସରେ ଥରେ ଗାଁକୁ ଗଲେ ଏମିତି ଲାଗୁଛି ଯେମିତି କେହି କୁଣିଆ ଘରକୁ ବୁଲିବାକୁ ଆସିଛି, ଆଉ ସେଇଠି 3-4 ଦିନ ରହି ପୁଣି ଘର ଛାଡ଼ି ଆସିବାକୁ ପଡ଼ୁଛି। ସତରେ ଆମେ ବାହାରେ ରହି ଯେତେ ବି ଟଙ୍କା ରୋଜଗାର କଲେ କ'ଣ ହେବ, ଆମ ଗାଁ କଥା କିନ୍ତୁ ପୁରା ଅଲଗା। ହଁ, ଆଉ ଘରଠାରୁ ଯେତେ ଦୂରରେ ରହିଲେ ବି ଗାଁର ସେ ସ୍ମୃତି କେବେ ବି ଭୁଲି ହେବନି।